ତ ହେଲୋ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବାକୁ ପାଇବେ ଯେ ତୋ ପାଇଁ ମୁଁ ଏବଂ ତୋରି ପାଇଁ ମୁଁରେ କିପରି ଚିକି ଏବଂ ମାଧବୀ ହଲ୍ ଉପରେ ଠିଆ ହେଇଛନ୍ତି ଏବଂ ସେତିକି ସମୟରେ ମାଧବୀ କହୁଛନ୍ତି, ହ୍ୟାଲୋ ଚିକି, ତତେ କହୁଛି ତତେ, ତୋର ସବୁ ପ୍ରମାଣ ମୋ ପାଖରେ ଅଛି। ତାପରେ ଚିକି କହୁଛନ୍ତି କି ପ୍ରମାଣ? ସେତିକି ପରେ କହୁଛନ୍ତି, ତାପରେ ସେ କହୁଛନ୍ତି ତମେ ଯେଉଁ ସେ ରୁମ୍ରେ କୁଚୁମ୍ ହେଉଥିଲ ସେ ସବୁ ପ୍ରମାଣ ମୋ ପାଖରେ ଅଛି। ତାପରେ କହୁଛନ୍ତି ଚିକି ଫୁଲ୍ ରେକର୍ଡ଼ିଂ କରୁଛ ତ, ଫୁଲ୍ କ୍ଲିୟରିଟି ଅଛି ତ? ତାପରେ ମାଧବୀ କହୁଛନ୍ତି କି ମାନେ ପୁରା କାଚ ପରି ଦିଶୁଛି। ସେ କହୁଛନ୍ତି ଦେଖ। ସେତିକି ସମୟରେ ଚିକି ତାଙ୍କ ପାଖକୁ ଯାଇ ପଡ଼ିଲା ପରି ଆକ୍ଟିଂ କରି ମୋବାଇଲଟିକୁ ଠେଲି ଦେଉଛନ୍ତି ଏବଂ ମୋବାଇଲଟି ଯାଇ ପାଣି ବାଲ୍ଟି ଭିତରେ ପଡ଼ିଯାଉଛି। ଏତିକି ପରେ ଚିକି କହୁଛନ୍ତି କି ଥ୍ୟାଙ୍କ ୟୁ ଖୁଡ଼ି, ମୁଁ ହଠାତ୍ ପଡ଼ିଗଲି, ତମେ ମୋତେ ଧରିଥିବାରୁ ଥ୍ୟାଙ୍କ ୟୁ। କିନ୍ତୁ ସେହି ସମୟରେ କହୁଛନ୍ତି ମାଧବୀ କହୁଛନ୍ତି ତୁ ଯା ଗାତକୁ ତୁ ସରିଯାଉ ଚୁଲିକି। ଏତିକି ପରେ ସେ ଦେଖୁଛନ୍ତି ତାଙ୍କ ମୋବାଇଲ ଯାଇ ପାଣିରେ ପଡ଼ିଛି ଏବଂ ସେ ଦେଖି କାନ୍ଦୁଛନ୍ତି। ସେ ତାଙ୍କୁ କହୁଛନ୍ତି ଆଉ ତାପରେ ମାଧବୀ ତଳକୁ ଆସି ତାଙ୍କ ମୋବାଇଲ ପଡ଼ିଗଲା। ସେ କହୁଛନ୍ତି ଦେବୀ ମା କ'ଣ ମୋବାଇଲ ପଡ଼ିଗଲା, ମୁଁ କ'ଣ କରିବି? ଏତିକି କହିଲା ବେଳେ ଚିକି ଉପରେ ରହି କହୁଛନ୍ତି ଖୁଡ଼ି ଠିକ୍ ହେଇଛି, ତମ ମୋବାଇଲ ପାଣିରେ ପଡ଼ିଯାଇଛି, ମୁଁ ହିଁ ଚିକି, କିନ୍ତୁ ତମ ପାଖରେ ପ୍ରମାଣ କରିବାକୁ କିଛି ନାହିଁ। ଆଉ ସେ ପର୍ଯ୍ୟନ୍ତ ଏହା ଧରା ପଡ଼ିବନି ଯେଉଁ ପର୍ଯ୍ୟନ୍ତ ମୁଁ ଚାହିଁନି। ତ ଏତିକି ପରେ ଏହି ଅଧ୍ୟାୟଟି ସମାପ୍ତ ହେଉଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି ଆଗକୁ କ'ଣ ହେବ? ଭିଡ଼ିଓ ବିଷୟରେ ଡିଟେଲ୍ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ।